ଜୟ ଶ୍ରୀକୃଷ୍ଣ। ଓଡ଼ିଶାର କୃତି ସନ୍ତାନଙ୍କ ଉପାଧି କହିଲେ ଆମେ ସାଧାରଣ ଭାବେ ଏଇଆ ଜାଣିଥାଉ ଯେ ଓଡ଼ିଶା ମାଟି ପାଇଁ କାହାର କାହାର କି ଅବଦାନ ରହିଥିଲା ଆଉ ତାଙ୍କ ଅବଦାନ ପାଇଁ ଆମେମାନେ ତାଙ୍କୁ କେଉଁ ଉପାଧି ଦେଇଥିଲେ। ତ ଏଇଟା ହେଲା ଏଇ ଭିଡ଼ିଓର ପ୍ରଥମ ଭାଗ। ଆହୁରି ଏଇ ଓଡ଼ିଶାର କୃତି ସନ୍ତାନଙ୍କ ଉପାଧି ସମ୍ପର୍କରେ ଆଉ ଗୋଟିଏ ଭାଗରେ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଶା କରେ କିଛି ଭୁଲ ଭାଲ ହେଲେ ଆପଣ ମୋତେ ସଂଶୋଧନ କରିବା ପାଇଁ ସୁଯୋଗ ଦେବେ। ତ ପ୍ରଥମଟା ଆସିଲା ଆମର ଓଡ଼ିଶାର କୃତି ସନ୍ତାନଙ୍କ ଉପାଧି। ପ୍ରଥମେ ରହିଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ହେଲେ ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବ, ଆଦିକବି ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ କବି ସୂର୍ଯ୍ୟ ହେଲେ ବଳଦେବ ରଥ। ତାପରେ ରହିଲେ ବ୍ୟାସକବି। ବ୍ୟାସକବି କହିଲେ ଆମେ କାହାକୁ ଜାଣିଛେ? ଫକୀର ମୋହନ ସେନାପତି, 6 ମାଣ 8 ଗୁଣ୍ଠ ଲେଖି ବହୁତ ପରିଚିତ ରହିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କବି ଶେଖର ଚିନ୍ତାମଣି ମହାନ୍ତି, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କିଶୋର କବି ଶ୍ୟାମସୁନ୍ଦର ଦାସ। କଳାନିଧି ବାଞ୍ଛାନିଧି ଶତପଥୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବୀରକିଶୋର ଦାସ, ପ୍ରେମିକ କବି ମାୟାଧର ମାନସିଂହ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ସନ୍ଥ କବି ଭୀମ ଭୋଇ ଆଉ ବାଣୀକଣ୍ଠ ହେଲେ ନିମାଇଁ ଚରଣ ହରିଚନ୍ଦନ। Thank you for watching this. ଯଦି କୌଣସି ଭୁଲ ଭଟକା ରହିଥିବ, ତାହେଲେ ଆପଣମାନେ ଆମକୁ ସାହାଯ୍ୟ କରିବେ।